ଜୟ ଜଗନ୍ନାଥ। ଜାଣିଲୁ ରାଧୁଆ, ସୌମ୍ୟ ବାବୁ ଯେଉଁ କଥାଟା କହିଛନ୍ତି ସତ କଥାଟା, ସେ ତ ଖାଲି ବାଧୁଛି ଆଉ। ତେଣୁକରି ସମସ୍ତଙ୍କର ଖାଲି ଫାଟୁଛି ଯେ ଆଉ ସେଠି କ'ଣ କରିବା। ତେଣୁକରି ସୌମ୍ୟ ବାବୁକୁ ଏବେ ସସ୍ପେଣ୍ଡ କରିଦେବେ ଜଣାପଡ଼ୁଛି। ଆଉ ସେଥିପାଇଁ ମୁଁ ଗୋଟେ କଥାଟା ଭାବିଛି, ଯଦି କହିବୁ କହିବି। ହଉ କହୁଛି। ସୌମ୍ୟ ବାବୁ ସତ କହିଦେଲେ ସିନା ପଛକୁ ଡାକିଲେ କିଳା, ବଉଳ ଲୋ ପଛକୁ ଡାକିଲେ କିଳା। ବିଜେଡ଼ି ଦଳରୁ ବହିଷ୍କାର ହୁଅ ସୌମ୍ୟ ବାବୁ ସିଧା ସିଧା। ଦଳରେ ରହିକି ଦଳ ବିରୋଧରେ କହୁଛ ତୁମେ ଯେ ଜାଣ, ସେଥିପାଇଁ ତମେ ସସ୍ପେଣ୍ଡ ହେବ ସୁପ୍ରିମ କଲେ ଅର୍ଡର। ଆଲୋ ସୌମ୍ୟ ବାବୁ ପରା ପୋତି ପାରିଲେନି ପେଣ୍ଡାଲ ବାଉଁଶ ବାଡ଼ି, ସେଥିପାଇଁ ତମେ ବହିଷ୍କାର ହେବ ଦଳରେ ରହିବ ନାହିଁ। ଅତୁ ନ କହିଲେ ସୌମ୍ୟ ବାବୁଙ୍କୁ ତ ଫରକ ପଡ଼ିବ ନାହିଁ, ବହୁଳ କିଛି ଫରକ ପଡ଼ିବ ନାହିଁ। ଦଳ ପରିବର୍ତ୍ତନ କରିବାରେ ସିଏ ପୋଖତ ଅଛନ୍ତି ଜାଣି। ସତ କହିଲେ ଟି ଶତ୍ରୁ ହେବୁ ଭାଇ ଦେଖିକି ଚାଲୁଥା ବାଟ, ବହୁଳରେ ଦେଖିକି ଚାଲୁଥା ବାଟ। ନହିଲେ ଅବସ୍ଥା ସୌମ୍ୟ ବାବୁ ପରି ଦଳରୁ ଖାଇବୁ ତଡ଼ା। ବାଃ ବାଃ ବାଃ, କ'ଣ ନ ଲେଖିଛ? ବଢ଼ିଆ, ଅତି ସୁନ୍ଦର ଅତି ସୁନ୍ଦର। ଆଉ କ'ଣ କହିବା, ଯାହା ତ ରାଜ୍ୟରେ ଚାଲିଛି ତମେ ତ ଜାଣିଛ। ଆଉ ଏଇ ସୌମ୍ୟ ବାବୁ ସାହସ କରି ସତ କହିବାରୁ ଏବେ ଶତ୍ରୁ ଆଉ କ'ଣ କିଛି ବୁଝା ପଡ଼ୁନି। ଆଉ କେଉଁ ନେତା କାହିଁ ପାଟି ଫିଟାଉନାହାନ୍ତି, କିଛି ବୁଝା ପଡ଼ୁନି। ସିଏ ଅଣ ଓଡ଼ିଆଟେ ହେଇ ୟାଙ୍କୁ ଶାସନ କରିବ, ଏମାନେ ୟାଙ୍କୁ ନିର୍ବାଚନରେ ଲଢ଼ି ଜିତିଥିବା ନେତାମାନେ କୁଆଡ଼େ ଗଲେ? ଆଉ ସେ ନବୀନ ବାବୁ ତ ଶୋଇ ପଡ଼ିଛନ୍ତି କି ପାରାଲିସିସ୍ ହେଇଯାଇଛି କି କ'ଣ କୋମାକୁ ପଳାଇଛନ୍ତି ଜାଣି ହେଉନି। ତେଣୁକରି ଆଉ କ'ଣ କହିବା। ହଉ ଦେଖାଯାଉ କ'ଣ ହେଉଛି।